हरि ओम फ्रेन्ड्स ओड अनलाइन च्याने आवागत आज भिडियो आसन्त जाँदा कुम्भराशी व्यक्तिको पनि आज दिन पर्यंत समय को पई महाभाग्यशाली पनि अछि एही समय अर्थात आज अर्थात 13 अगस्त ठाउँ 15 अगस्त पर्यन्त चन्द्रमा आपणको दशम भाव रहे अर्थ कर्म क्षेत्र रहे कर्म क्षेत्रले चन्द्रमा एही समय को କାର୍ଯ୍ୟକ୍ଷେତ୍ରରେ ଅତିରିକ୍ତ ଉର୍ଜାର ଆପଣ ଅନୁଭବ କରିବେ ଓ ପ୍ରତ୍ୟେକ କାର୍ଯ୍ୟରେ ଅଧିକ ସଫଳତା ମିଳିବାର ସମ୍ଭାବନା ମଧ୍ୟ ରହୁଅଛି ଅର୍ଥାତ୍ ଆପଣ ଯେଉଁ ବି କାର୍ଯ୍ୟ କରିବେ ସେଥିରେ ଅଧିକରୁ ଅଧିକ ସଫଳତା ପ୍ରାପ୍ତ ହେବ ତା ସହିତ ଭିଡ଼ିଓଟିର ଶେଷରେ କିଛି ଉପାୟ କୁହାଯାଇଅଛି ଯାହାକି ବିଶେଷ ରୂପେ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁମାନଙ୍କର ପାଠପଢ଼ାରେ ମନ ଲାଗୁନାହିଁ ବା ପାଠପଢ଼ାରେ ଠିକ୍ ରେଜଲ୍ଟ ଆଣୁନାହାନ୍ତି ସେମାନଙ୍କ ପାଇଁ କିଛି ଉପାୟ ରହିଅଛି ତ ଏହି ଉପାୟ କରି ଛାତ୍ରଛାତ୍ରୀମାନେ ମଧ୍ୟ ନିଜର ଜୀବନକୁ ସୁଧାରିପାରିବେ ତ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ବିଷୟଟି ଜାଣିବା କି ଆଜିଠାରୁ କୁମ୍ଭରାଶି ବ୍ୟକ୍ତିଙ୍କ ପାଇଁ କ'ଣ କ'ଣ ସବୁ ଖୁସି ଆସୁଅଛି ଆପଣ ଏହି ତିନୋଟି ଦିନ ପ୍ରତ୍ୟେକ କାର୍ଯ୍ୟକୁ ହିଁ ଅତି ସନ୍ତୋଷ ମନରେ ପୂର୍ଣ୍ଣ କରିବେ ବୁଦ୍ଧିମାନ ପ୍ରମାଣିତ ହେବେ ଆପଣଙ୍କର ବୁଦ୍ଧିମାନ ଦ୍ୱାରା ଆପଣ ବହୁ ପ୍ରକାରର କାର୍ଯ୍ୟରେ ସଫଳତା ପାଇପାରିବେ ଓ କୌଣସି ବଡ଼ ନିର୍ଣ୍ଣୟ ମଧ୍ୟ ଏହି ତିନି ଦିନ ମଧ୍ୟରେ ନେଇପାରନ୍ତି ଆପଣଙ୍କର ପରାକ୍ରମ ଅର୍ଥାତ୍ କର୍ମକ୍ଷେତ୍ରରେ ତତ୍ପରତା ଲୋକମାନେ ଦେଖିବାକୁ ପାଇବେ ତର୍କ ବିତର୍କରେ ଆପଣ ଆଗରୁ ରହିବେ ଛୋଟମୋଟ କିଛି ଯାତ୍ରା ଆପଣ କରିପାରନ୍ତି ଧାର୍ମିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ ଧାର୍ମିକ ସ୍ୱଭାବର ରହିବେ ଏହି ସମୟରେ ଭାଇ ବନ୍ଧୁଙ୍କ ସହିତ ସୁଖ ପ୍ରାପ୍ତ ହେବ ପାରିବାରିକ ମାହଲ ମଧ୍ୟ ଭଲ ରହିବ ଆପଣଙ୍କୁ ଏହି ସମୟରେ ନିଜର ଶ୍ୱଶୁର ଘର ପକ୍ଷରୁ ମଧ୍ୟ କିଛି ଅର୍ଥଲାଭ ହୋଇପାରେ ଏହି ସମୟରେ ଆପଣଙ୍କର କିଛି ନୂଆ ମିତ୍ର ମଧ୍ୟ ହୋଇପାରନ୍ତି ତା ସହିତ ଯେଉଁମାନେ ବି ଚାକିରୀ କ୍ଷେତ୍ରରେ ଅଛନ୍ତି ଏବଂ ଯେଉଁମାନେ ବ୍ୟାପାର କ୍ଷେତ୍ରରେ ରହିଛନ୍ତି ଏମାନଙ୍କୁ ଅଧିକରୁ ଅଧିକ ଲାଭପ୍ରାପ୍ତ ହେବ ଅଧିକ ସଫଳତା ମିଳିବ ବ୍ୟାପାର କ୍ଷେତ୍ରରେ ନିବେଶ କରିବା ଦ୍ୱାରା ଚାରିଗୁଣା ଲାଭ ମିଳିପାରେ ଚାକିରୀ କ୍ଷେତ୍ରରେ ଆପଣଙ୍କୁ ସଫଳତା ତ ମିଳିବ କିନ୍ତୁ ଏହି ସମୟରେ କାର୍ଯ୍ୟର ପ୍ରେସର ମଧ୍ୟ ଅଧିକ ରହୁଅଛି କିଛି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ କିନ୍ତୁ ଏହା ଏତେ ଚିନ୍ତାଜନକ ରହିବ ନାହିଁ ଏହି ଦିନମାନଙ୍କରେ ଆପଣଙ୍କୁ କୌଣସି ଶୁଭ ସମାଚାର ମିଳିପାରେ ମାନ ସମ୍ମାନରେ ବୃଦ୍ଧି ହେବ ଏହି ସମୟରେ ଯଦି ଆପଣ କୌଣସି ବି ସରକାରୀ ଚାକିରୀ କ୍ଷେତ୍ରରେ ପ୍ରୟାସ ଆରମ୍ଭ କରନ୍ତି ତ ଆପଣଙ୍କୁ ଆଗାମୀ ଜୀବନରେ ନିଶ୍ଚୟ ହିଁ ଭଲ ଅବସରପ୍ରାପ୍ତ ହେବ ଏହି ସମୟ ମଧ୍ୟରେ ଯେଉଁ ବ୍ୟକ୍ତି ରାଜନୀତି କ୍ଷେତ୍ରରେ ରହିଛନ୍ତି ତାଙ୍କ ପାଇଁ ବି ସମୟ ବହୁତ ହିଁ ଶୁଭ ରହିବ ରାଜନୀତିରେ ଯେଉଁ ବ୍ୟକ୍ତି ରହିଛନ୍ତି ତାଙ୍କୁ ସଫଳତା ମିଳିପାରେ ଉଚ୍ଚ ପଦ ପ୍ରାପ୍ତି ହୋଇପାରେ ପିତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ ପୌତ୍ରିକ ସମ୍ପତ୍ତି ଆପଣଙ୍କୁ ଏହି ସମୟରେ ମିଳିପାରେ ଗୃହରେ ଭୌତିକ ସୁଖରେ ବୃଦ୍ଧି ହେବ ଭୂମି କି ବାହନ ନେବା ପାଇଁ ଏହା ବହୁତ ହିଁ ଭଲ ଅବସର ଅଟେ ଏହି ସମୟରେ ଆପଣ କୌଣସି ଭୂମି କିଣିବାକୁ ଚାହୁଁଛନ୍ତି କି ବାହନଟିଏ ନିଜ ପାଇଁ କିଣିବାକୁ ଚାହୁଁଛନ୍ତି ତ ସମୟ ଆପଣଙ୍କ ପାଇଁ ଶୁଭ ଅଟେ ଏହି ସମୟରେ ଆପଣ ପ୍ରୟାସ କରନ୍ତି ତ ନିଜର ଇଚ୍ଛାର ପୂର୍ତ୍ତି କରିପାରିବେ ଏହି ସମୟରେ ସନ୍ତାନ ସୁଖର ବି ପ୍ରାପ୍ତି ହୋଇପାରେ ସ୍ୱାସ୍ଥ୍ୟ ଠିକ୍ ରହିବ ଆପଣଙ୍କର ମନ ସମ୍ପୂର୍ଣ୍ଣ ସକାରାତ୍ମକ ରହିବ ଯଦି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଇଚ୍ଛା କରୁଛନ୍ତି ଆଜିଠାରୁ ଅର୍ଥାତ୍ ପନ୍ଦର ତାରିଖ ଠାରୁ ଯଦି ସମ୍ଭବ ହୁଏ ଏହି ତିନି ଦିନ ସତର ତାରିଖ ମଧ୍ୟରେ ହିଁ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାର ଅଛି ତ କରନ୍ତୁ ନାହିଁ ତ ଅଗଷ୍ଟ ଛବିଶ ତାରିଖ ମଧ୍ୟରେ କୌଣସି ଶୁଭ କାର୍ଯ୍ୟର ଆପଣ ଆରମ୍ଭ କରିପାରନ୍ତି କିନ୍ତୁ ଅଗଷ୍ଟ ସତେଇଶ ଓ ଅଠେଇଶ ତାରିଖ ପରେ କିନ୍ତୁ କୌଣସି ବି କାର୍ଯ୍ୟକୁ ଅଗଷ୍ଟ ସତେଇଶ ଓ ଅଠେଇଶ ତାରିଖ ପର୍ଯ୍ୟନ୍ତ ରଖନ୍ତୁ ନାହିଁ କାରଣ ଏହାପରେ ସମୟ ସାମାନ୍ୟ କଷ୍ଟ ରହିପାରେ ତ ଏବେ ଆସନ୍ତୁ ଜାଣିବା ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ କିଛି ବିଶେଷ ଉପାୟ ଯାହାଦ୍ୱାରା କି ସେମାନେ ଶିକ୍ଷା କ୍ଷେତ୍ରରେ ଦ୍ରୁତଗତିରେ ଉନ୍ନତି କରିବେ ଓ ପଢ଼ାପଢ଼ିରେ ସମ୍ପୂର୍ଣ୍ଣ ଭାବରେ ମନ ଲଗାଇପାରିବେ ପିଲାମାନେ ପଢ଼ିବାକୁ ବସିଥାନ୍ତି ବହି ତ ଖୋଲା ଥାଏ କିନ୍ତୁ ତାଙ୍କର ମସ୍ତିଷ୍କରେ କିଛି ବି ଯାଏ ନାହିଁ ଏହାର କାରଣ ଏହାର ଅର୍ଥ କି ଆପଣଙ୍କର ଚନ୍ଦ୍ରମା ଦୁର୍ବଳ ଅଟନ୍ତି ଚନ୍ଦ୍ରମା ଦୁର୍ବଳ ହେବା କାରଣରୁ ପିଲାମାନଙ୍କର ପାଠପଢ଼ାରେ ସମ୍ପୂର୍ଣ୍ଣ ଧ୍ୟାନ ଲାଗେ ନାହିଁ ଏଥିପାଇଁ ପିଲାମାନଙ୍କର ଚନ୍ଦ୍ରମାକୁ ଷ୍ଟ୍ରଙ୍ଗ୍ କରିବାର ଅଛି ତ ଚନ୍ଦ୍ରମାକୁ ଷ୍ଟ୍ରଙ୍ଗ୍ କରିବା ପାଇଁ ମାତା ନିଜର ସନ୍ତାନଙ୍କୁ ଏକ ରୂପାର କଏନ୍ ଗିଫ୍ଟ କରନ୍ତୁ ଏବଂ ତାକୁ ସର୍ବଦା ସାଥିରେ ରଖିବାକୁ କୁହନ୍ତୁ ତାକୁ ପାଠପଢ଼ା ବ୍ୟାଗ୍ରେ ମଧ୍ୟ ରଖିପାରିବେ ତା' ସହିତ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ବିଶେଷ ରୂପେ ବିଶେଷ ରୂପେ ପିଲାମାନେ ଶୋଇବା ସମୟରେ ତାଙ୍କର ତକିଆର ତଳେ କିଛି ଅରୁଆ ଚାଉଳ ଗୋଟିଏ କପଡ଼ାରେ ବାନ୍ଧିକରି ରଖିଦିଅନ୍ତୁ ଓ ସକାଳେ ସେହି ଚାଉଳକୁ ପକ୍ଷୀମାନଙ୍କୁ ଛାତ ଉପରେ କିମ୍ବା ଘରର ବାହାରେ ଖାଇବାକୁ ଦିଅନ୍ତୁ ଏପରି କରିବା ଦ୍ୱାରା ଆପଣ ଚନ୍ଦ୍ରମାକୁ ଷ୍ଟ୍ରଙ୍ଗ୍ କରିଥାନ୍ତି ମଥାରେ ଧଳା ଚନ୍ଦନ କିମ୍ବା କେଶରର ତିଳକ ଲଗାଇବା ଦ୍ୱାରା ମଧ୍ୟ ଆପଣଙ୍କର ବୁଦ୍ଧି ଅଧିକ କାମ କରିଥାଏ ଓ ପାଠପଢ଼ାରେ ସମ୍ପୂର୍ଣ୍ଣ ଭାବରେ ମନ ଲାଗିଥାଏ ଏହି ଉପାୟ ଭିତରୁ କୌଣସି ଗୋଟିଏ ଉପାୟ ଆପଣ କରିପାରନ୍ତି ନାହିଁ ତ ଯଦି କୌଣସି ଉପାୟ କାମ ନ ଦିଏ ତ ଦ୍ୱିତୀୟ ଉପାୟ ତୃତୀୟ ଉପାୟ ଯାହା ବି କିଛି ଉପାୟ କୁହାଯାଇଛି ତାକୁ କରିପାରନ୍ତି ଏବଂ ସମସ୍ତ ଉପାୟ ମଧ୍ୟ କରିପାରିବେ କିଛି ବି ସମସ୍ୟା ନାହିଁ ଏହାଦ୍ୱାରା ଆପଣଙ୍କୁ ନିଶ୍ଚୟ ହିଁ ଶୁଭ ରେଜଲ୍ଟ ପ୍ରାପ୍ତ ହେବ ଏବଂ ଏହି ଉପାୟ କରିବା ଦ୍ୱାରା ପିଲାମାନଙ୍କୁ ତାଙ୍କର ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତାର ସମ୍ଭାବନା ଅଧିକ ବଢ଼ିଯାଇଥାଏ ତ ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିଲେ କି ଆଜିଠାରୁ ଆରମ୍ଭ କରି ତିନି ଦିନ ପର୍ଯ୍ୟନ୍ତ କୁମ୍ଭରାଶି ବ୍ୟକ୍ତିଙ୍କ ପାଇଁ ବହୁତ ହିଁ ଶୁଭ ସମୟ ରହୁଅଛି ଖାଲି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ନୁହେଁ ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ପାଇଁ ଆଜିଠାରୁ ତିନି ଦିନ ପର୍ଯ୍ୟନ୍ତ ବହୁତ ହିଁ ଶୁଭ ସମୟ ରହିବାର ଅଛି ତ ଏହି ସମୟରେ ବସିକରି ରୁହନ୍ତୁ ନାହିଁ ଯେଉଁ ବି କାର୍ଯ୍ୟ ଯେଉଁ ବି ନୂଆ କାର୍ଯ୍ୟ ଯାହା ବି ଆପଣ ଆରମ୍ଭ କରିବାକୁ ଯୋଜନା କରିଛନ୍ତି ତାକୁ ଆରମ୍ଭ କରନ୍ତୁ ଆପଣ ନିଶ୍ଚୟ ହିଁ ସଫଳତା ପ୍ରାପ୍ତ କରିବେ ତେବେ ଭିଡ଼ିଓଟି କିପରି ଲାଗିଲା ଭଲ ଲାଗିଥିଲେ ଲାଇକ୍ଟିଏ କରନ୍ତୁ ଏବଂ ଯଦି ଆପଣଙ୍କର କିଛି କୌଣସି ପ୍ରଶ୍ନ ଥାଏ